ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି ଆଉ ଆଶା ମଧ୍ୟ କରିବି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆପଣ ତ ଜାଣିଥିବେ, ଆମେ ମାର୍କେଟ ଗଲେ କଦଳୀ ଆଣିଲେ ଏହିପରି କଭରରେ ଆଣିବାକୁ ପଡ଼େ ଆମକୁ। ସାଙ୍ଗମାନେ ଦେଖନ୍ତୁ, ଇଏ ବର୍ତ୍ତମାନ ଦେଖନ୍ତୁ ଜରି ଭିତରେ ଅଛି କଦଳୀ। ଚାଲନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା ନା ଜରି ଭିତରେ କଦଳୀଟାକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଜରି ଭିତରୁ କଦଳୀଟିକୁ କାଢ଼ି ନେଇଛି। ସାଙ୍ଗମାନେ, ଏହିପରି ଯଦି ମୁଁ କ'ଣ କରିବି ନା ଯଦି ଏହିପରି ଭାବରେ କଦଳୀକି ଆଣିକି ପ୍ଲେଟ୍ରେ ଏହିପରି ଭାବରେ ରଖିଦେବି, ତାର କଦଳୀଟା ବହୁତ ଜଲ୍ଦି କଳା ପଡ଼ିଯିବ। ଆମେ ତାକୁ ୟୁଜ୍ ମଧ୍ୟ କରିପାରିବାନି। ଏହିପରି ଭାବରେ ଖାଲି ଛାଡ଼ିଦେଲେ କଦଳୀଟା କଳା ପଡ଼ିଯିବ। କାରଣ ଦେଖନ୍ତୁ ସାଙ୍ଗମାନେ, କଦଳୀଟା ଯୋଡ଼ି ଯୋଡ଼ି ହେଇକି ରହିଛି। ଦେଖନ୍ତୁ ଭଲସେ, କଦଳୀଟା ଯୋଡ଼ି ଯୋଡ଼ି ହେଇକି ରହିଛି। ସେଥିପାଇଁ କଦଳୀ ଏହିପରି ଭାବରେ ରହିଲେ ଏଇ ମଝିରେ ସବୁ କଳା ପଡ଼ିଯିବ, ଯାହାଫଳରେ କଦଳୀ ଗୁଡ଼ା ଖରାପ ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିବି କିପରି ଭାବରେ କଦଳୀ ରଖିଲେ କଦଳୀ ଖରାପ ହେବନି। ଏମିତି ଭାବରେ ଯଦି ଆପଣ କଦଳୀ ରଖିଦେବେ, ତାହେଲେ ଅତି ଜୋରରେ ଗୋଟେ 2 ଦିନ ଭିତରେ କଦଳୀ ଖରାପ ହେଇଯିବ, କଳା ପଡ଼ିଯିବ, ପଚିଯିବ ମଧ୍ୟ। ସାଙ୍ଗମାନେ, ଚାଲନ୍ତୁ ଗୋଟେ ଭଲ ଉପାୟ ଆପଣଙ୍କୁ ଦେଖେଇବି। ଆପଣ ସେ ଉପାୟଟାକୁ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖିବେ କଦଳୀ ନିହାତି 15 ଦିନ କି ମାସେ ଆପଣଙ୍କର ବହୁତ ଭଲ ଭାବରେ ରହିବ। ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଡେରି କରିବାନି, ଭିଡ଼ିଓଟି ବଡ଼ ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି କିପରି ଭାବରେ ରଖାଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ପେପର୍ ନେଇଛି। ସାଙ୍ଗମାନେ, ଆପଣଙ୍କ ଘରେ ତ ପେପର୍ ନିହାତି ଥିବ। ଦେଖନ୍ତୁ ସାଙ୍ଗମାନେ, ଆପଣ ପେପର୍କୁ ବିଲକୁଲ ବି ଫୋପାଡ଼ିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ପେପର୍ ଏଠି ମୁଁ 2 ଖଣ୍ଡ ନେଇଛି। ସାଙ୍ଗମାନେ, ଆପଣଙ୍କର ଯେତିକି କଦଳୀ ଥିବ ସେତିକି ଆପଣ ନେବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଟିକେ ବଡ଼ ବଡ଼ ହେଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା ନା ନ୍ୟୁଜ୍ ପେପର୍କୁ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ଆପଣ ମଧ୍ୟ ନ୍ୟୁଜ୍ ପେପର୍କୁ କାଟି ନେବେ। ଦେଖନ୍ତୁ ସାଙ୍ଗମାନେ, ଏଠି 2 ଖଣ୍ଡ ହେଇଗଲା, ମଝିରୁ ଖଣ୍ଡେ କାଟିଦେବା। ଦେଖନ୍ତୁ, ଏହିପରି ଭାବରେ କାଟି ନେବେ। ଦେଖନ୍ତୁ ସାଙ୍ଗମାନେ, 2 ଖଣ୍ଡ ହେଇଗଲା। ଦେଖନ୍ତୁ, ଆଉ ଖଣ୍ଡେ ପେପର କାଟିଦେଲେ ସିଏ ମଧ୍ୟ 2 ଖଣ୍ଡ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଠି 4 ଖଣ୍ଡ ପେପର ଆମର କଟା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି କଦଳୀ କେତେଟା ଅଛି? ଏଠି କଦଳୀ ଆମର ସାଙ୍ଗମାନେ 6ଟା କଦଳୀ ଅଛି। ଦେଖନ୍ତୁ ସାଙ୍ଗମାନେ, 6ଟା କଦଳୀ ଅଛି। ତେଣୁକରି ଆମକୁ 6ଟା ପେପର ଦରକାର ହେବ। ଆମେ 4 ଖଣ୍ଡ ତ ହେଇଗଲା, ଆଉ 2 ଖଣ୍ଡ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ଦେଖନ୍ତୁ ସାଙ୍ଗମାନେ, ଏଇଟା କାଟିଦେଲେ ଆମର 6ଟା ପେପର ହେଇଯିବ, ଯାହାଫଳରେ 6ଟା କଦଳୀ ଅଛି। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ କାଟି ନେବେ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, 6ଟି ପେପର ହେଇଗଲା। ଚାଲନ୍ତୁ ଏବେ ଆମେ କ'ଣ କରିବା, କଦଳୀ ଭିତରେ ପେପରକୁ ଗୋଟେ ଗୋଟେ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ଆପଣ କ'ଣ କରିବେ, ଗୋଟେ କଦଳୀକୁ ଉଠେଇ ନେବେ, ପେପର ରଖିଦେବେ। ତାପରେ ସାଙ୍ଗମାନେ କ'ଣ କରିବେ, ପୁଣି ଆଉ ଗୋଟେ କଦଳୀକୁ ଉଠେଇ ନେବେ, ପେପର ଏହିପରି ଭାବରେ ରଖିନେବେ। ଚାଲନ୍ତୁ ସାଙ୍ଗମାନେ, ଆମ ପାଖରେ 6ଟି କଦଳୀ ଅଛି। ଆମେ 6ଟି କଦଳୀକି ଏହିପରି ଭାବରେ ଉଠେଇ ନେବା। ଉଠେଇକି ପେପର ଗୁଡ଼ାକ ତା ତଳେ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ରହିଲା। ଆଉ ଯଦି ଏହିପରି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୁଁ ନିଶ୍ଚିନ୍ତ ଆଉ ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଯେତେବେଳେ ନେଇକି ଆସିବି, ମୁଁ ଆଶା କରିବି ଆଉ ଯେଉଁ ନେକ୍ସଟ ଭିଡ଼ିଓଟା ନେଇକି ଆସିବି ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ମୁଁ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ରହିଲି, ଜୟ ଜଗନ୍ନାଥ।